ମିଡିଆ ଫ୍ରେଣ୍ଡସ୍, ଆଜି ବିଜୁ ଜନତା ଦଳ ତରଫରୁ ଯେଉଁଟା ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି ଏବଂ ଏ ରାଜ୍ୟରେ ଯେଭଳି ଆମର ଚାଷୀମାନଙ୍କ ପାଇଁ ଯେଉଁ ସରକାର ନିଜ କାନ୍ଧ ନିଜେ ଥାପଡ଼ଉଛନ୍ତି ଏବଂ ଘୋଷଣା କରୁଛନ୍ତି ବାରମ୍ବାର, ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏଁ, ସମବାୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟଙ୍କ ଯାଏଁ, ତାହା ଗତକାଲିର ଘଟଣା ତାକୁ ଏକ୍ସପୋଜ କରିଦେଇଛି। ରାଜ୍ୟ ସରକାର ଯେ ମିଛ କହୁଛନ୍ତି ଏବଂ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ଯେତେ ସତ୍ୟକୁ ଲୁଚେଇ ଯେତେ ତାର ସୁନାର ଘୋଡ଼ଣୀ ଦେଲେ ବି ଲୋକଙ୍କୁ ଲୋକ ଆଉ କେହି ବିଶ୍ୱାସ କରୁନାହାନ୍ତି, କାହିଁକିନା ଯାହା ସତ ତାହା ଫୁଟି ଉଠୁଛି। ଗୋଟେ ଦୁଃଖର ଘଟଣା ଯେ କୁଣଗଡ଼ି ଗାଁର ଚାଷୀ ରାଜନଗରର, ତାର ଆଜି ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଅବହେଳା, ବିଚ୍ୟୁତି ଏବଂ ଉଦାସୀନତା ଯୋଗୁଁ ଯେଉଁ ଆପାଥି ରାଜ୍ୟ ସରକାରର ଏବଂ ସିଷ୍ଟମର ଫେଲିଓର ଯୋଗୁଁ ଆଜି ତାର ଦୁଃଖଦ ମୃତ୍ୟୁ ହେଇଛି। କୁଣଗଡ଼ି ଗାଁର 53 ବର୍ଷ ବୟସ୍କ ଚାଷୀ ତ୍ରିଲୋଚନ ନାୟକ, ଯିଏକି 16 ଜାନୁଆରୀରୁ ଟୋକନ ତାକୁ ଦିଆଯାଇଥିଲା, ତାକୁ ମେସେଜ ଦିଆଯାଇଥିଲା ଏବଂ ସେ ଡାଙ୍ଗମାଳ ପ୍ୟାକ୍ସ ତରଫରୁ ଏବଂ ସେଠି ସେ ସେବା ସମବାୟ ସମିତି କି ପ୍ୟାକ୍ସକୁ 40 ଦିନ ଧରି ଦୌଡ଼ିଲେ। ସେଠି ଏପରିକି ଫେବୃଆରୀ 14ରେ ତାର I scan କରାଯାଇଥିଲା ଏବଂ ସେଠି ବିଜୟ ବୋଲି ଜଣେ ଆସିଷ୍ଟାଣ୍ଟ ସେ ସୋସାଇଟିର 1000 ଟଙ୍କା ତାଠୁ ବି ନେଲେ ଏବଂ ସେ ତାକୁ କୁହାଗଲା ଯେ ଏଠି ଷ୍ଟୋରେଜ ବ୍ୟବସ୍ଥା ନାହିଁ, ଆମେ ଜଗିପାରିବୁ ନାହିଁ। ତାକୁ କୁହାଗଲା ଯେ ନେଇକରି ରାମଚଣ୍ଡୀ ମିଲ୍ରେ ମିଲର ପାଖରେ ଅନଲୋଡ୍ କରିବା ପାଇଁ। ସେ ବି 3000 ଟଙ୍କା ଖର୍ଚ୍ଚ କରି ଅନଲୋଡ୍ କଲା ଏବଂ 23, 24, 25 ସେଠି ଜଗିକି ରହିଲା ଏବଂ ଯେଉଁ କଟନୀ ଛଟନୀ ଗୋଟେ କୁଇଣ୍ଟାଲରେ 6 କେଜି, ତାର 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ତାକୁ ମଧ୍ୟ ସେ ତାକୁ ଦେଲା ଏବଂ ତଥାପି ତାର ଯେଉଁ ପ୍ରୋକ୍ୟୁରମେଣ୍ଟ ନେଇକରି କରିବା କଥା, ଏ ଦୌଡ଼ା ଦୌଡ଼ି ଭିତରେ ସେ ତାର ଦୁଃଖଦ ମୃତ୍ୟୁ ହେଲା। ଏବଂ ସେ ଯେଉଁ ଟେନସନରେ ଥିଲା ଏବଂ ଯେଉଁଭଳି ଭାବରେ ତା ଉପରେ ଚାପ ଥିଲା, ଚାପଗ୍ରସ୍ତ ହେଇ ସେ ତାର ଜୀବନ ହାରିଲା। ତେଣୁ ଏଥିପାଇଁ ସରକାର ବଡ଼ ବଡ଼ କଥା କହୁଛନ୍ତି। ମାନ୍ୟବର ଯୋଗାଣ ମନ୍ତ୍ରୀ କାଲି ଦେଇଛନ୍ତି ଗୋଟେ ଭିଡିଓ ବାର୍ତ୍ତା ବୁଧବାରରେ ଯେ 43 ଦେଖେଇବ। ନମସ୍କାର ବନ୍ଧୁଗଣ, ସମଗ୍ର ରାଜ୍ୟରେ ଏବେ ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଚାଷୀମାନେ ତାଙ୍କର ଧାନ ଯେଉଁ ଟୋକନ ଦିଆଯାଇଛି, ସେ ଟୋକନ ଅନୁଯାୟୀ ଧାନ ମଣ୍ଡିକୁ ଆଣୁଛନ୍ତି ଏବଂ ମଣ୍ଡିରେ ସୁରୁଖୁରୁରେ ଧାନ ମଧ୍ୟ ତାକୁ କିଣାଯାଉଛି। ତେଣୁ କହିଲେ ଯେ ସୁରୁଖୁରୁରେ କିଣାଯାଉଛି। ଆପଣ ଦେଖୁଥିଲେ ଗୋଟେ ଟିଭିରେ, ମିଡିଆରେ, କଳିଙ୍ଗ ଟିଭି। ଚାଷୀଙ୍କ ପାଇଁ ସବୁ ସମସ୍ୟାର ସମାଧାନ କରିଛନ୍ତି। ଏମଏସପିଠୁ ଆରମ୍ଭ କରି ମଣ୍ଡି ସମସ୍ୟା କେମିତି ଦୂର ହେବ, ତାକୁ ନେଇ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ରାଜନଗରରୁ ଆସୁଥିବା ଏହି ଖବର ବିଚଳିତ କଲା ଭଳି। ରାଜନଗର କୁଣଗଡ଼ି ଗାଁର ଚାଷୀ ତ୍ରିଲୋଚନ ଆଖି ବୁଜିଛନ୍ତି। ତ୍ରିଲୋଚନଙ୍କର ଜାନୁଆରୀ 16ରେ ଧାନ ଦେବାକୁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ 40 ଦିନ ଧରି ଦୌଡ଼ିଥିଲେ ସେ। ରାମଚଣ୍ଡୀ ମିଲରେ 3 ଦିନ ଧରି ଧାନକୁ ଜଗି ବସିଥିଲେ। ଭୋକ ଉପାସରେ ମିଲ୍ ନିକଟରେ ବସିଥିଲେ ତ୍ରିଲୋଚନ। ମିଲରକୁ କ୍ୱିଣ୍ଟାଲ ପିଛା 6 କେଜି ସହ ଆଉ 3 କ୍ୱିଣ୍ଟାଲ ଧାନ ଦେବାର ରହିଥିଲା। 3000 ଟଙ୍କା ଅନଲୋଡ ପାଇଁ ଦେବା ପରେ ଧାନ ଅନଲୋଡ ବି ହେଲା। ମିଲର ଏବଂ ସମ୍ପାଦକଙ୍କ ନିର୍ଯାତନା ସହି ନପାରି କାଲି ମିଲରୁ ଫେରି ଘରେ ପହଞ୍ଚିବା କ୍ଷଣି ପ୍ରାଣ ହରାଇଛନ୍ତି ଚାଷୀ ଜଣକ। ଆପଣ ଦୁଇଟି ମିଡିଆର ଦେଖିଲେ, ଇଲେକ୍ଟ୍ରୋନିକ୍ସ ମିଡିଆ, ଏବଂ ତାକୁ ଉପସ୍ଥାପିତ ବି କରିଛନ୍ତି, ମନ୍ତ୍ରୀଙ୍କର ବାର୍ତ୍ତା ଏବଂ ରାଜନଗରର ଘଟଣା। ଏବଂ ଆଜି ସରକାର ଯାହା କହୁଛନ୍ତି, ଏତେ ଲଘୁ ଭାବରେ ମନ୍ତବ୍ୟ ଦେଉଛନ୍ତି। ମୁଁ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ବିଷୟରେ କହିବି ନାହିଁ। ଆଳୁ ସମସ୍ୟାଠୁ ଆରମ୍ଭ କରି ସେ ବିଭିନ୍ନ କଥାରେ ବିଦିତ, ଜନସାଧାରଣ ବି ଜାଣିଛନ୍ତି। ବିଧାନସଭାକୁ ବି ଭ୍ରୂକ୍ଷେପ ନାହିଁ। ମଙ୍ଗଳବାର ଦିନ ସେ ବିଧାନସଭାରେ କହିଲେ ଯେ ଆମେ 64.10 କ୍ୱିଣ୍ଟାଲ ଟନ୍ ଧାନ ଆମେ ଉଠେଇ ଦେଲୁଣି। ବୁଧବାର ଦିନ 64.10 ଲକ୍ଷ ଟନ୍। ବୁଧବାର ଦିନ ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି 63 ଲକ୍ଷ ଟନ୍, 63.65। ସେଥିରେ ବି ତାଳମେଳ ନାହିଁ। ଗୋଟେ ଦିନ ଭିତରେ ବିଧାନସଭାରେ ଯାହା କହିଲେ, ଭିଡିଓ ବାର୍ତ୍ତାରେ ଆଉ ଗୋଟେ ଫିଗର ଦେଲେ। ତେଣୁ ୟାକୁ ଜଣାଯାଉଛି ଯେ ଏ ଯୋଉ ସିଷ୍ଟମକୁ ଏବଂ ଖାଲି ବାହାବା କରାଯାଉଛି, ଆମେ ଏତେ ଧାନ ପ୍ରୋକ୍ୟୁର କଲୁ, ସେତେ ଧାନ ପ୍ରୋକ୍ୟୁର କଲୁ। 8000 କୋଟି ଟଙ୍କା ବର୍ତ୍ତମାନ ଡବଲ ଇଞ୍ଜିନ ସରକାରରେ କେନ୍ଦ୍ର ସରକାର ପାଖରେ ବକିଆ ଅଛି। ତାକୁ ମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ ଯାଇକରି ମେମୋରାଣ୍ଡମ ଦେଇଛନ୍ତି ନଭେମ୍ବରରେ। କହୁଛନ୍ତି ଯେ ଆମେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଏବଂ ଆମେ ଆର୍ଥିକ ବ୍ୟବସ୍ଥାକୁ ଏଭଳି କରିଛୁ ଯେ ଆମର ମିସମ୍ୟାନେଜମେଣ୍ଟ ହେବ ନାହିଁ। ଏ ପାଖରେ ଷ୍ଟୋରେଜ ନାହିଁ, ସେ ପାଖରେ ଆମେ ଯୋଉ 13,000 କୋଟି ଟଙ୍କା ତାର ଯୋଉ ଲସେସ୍, ତାକୁ କ'ଣ କରିବେ ସେଥିପାଇଁ କୁହାଯାଉଛି, ତାକୁ ଭରଣା କରାଯାଉ ନାହିଁ। ଏବଂ ପିକ୍ ପିରିୟଡରେ ପ୍ରୋକ୍ୟୁରମେଣ୍ଟର ସିଭିଲ ସପ୍ଲାଇ କର୍ପୋରେସନ ବି 28,000 ଟଙ୍କା ଲୋନ୍ ବର୍ଡନରେ ଓଭର ବର୍ଡନ ହେଉଛି। ଏବଂ ତାର ଯୋଉ ଧାନ ପ୍ରୋକ୍ୟୁରମେଣ୍ଟ ଏବଂ ଯୋଉ ଲୋନ୍ର ବର୍ଡନ, ସେଥିରେ ସରକାର କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। ଯୋଉଟାକି ଆମେ ଡବଲ ଇଞ୍ଜିନ ସରକାରରେ ଏବଂ ପ୍ରତିଶ୍ରୁତିରେ ତାଙ୍କର ଥିଲା ଯେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଯୋଉ 21 ପ୍ରତିଶ୍ରୁତି ଆମେ ଏବଂ ସାବଲୀଳ କରିବୁ ଏବଂ ଚାଷୀମାନେ ଠିକ ସମୟରେ ପଇସା ପାଇଯିବେ ଏବଂ ଗୋଟେ ରୋବଷ୍ଟ ଧାନ ପ୍ରୋକ୍ୟୁରମେଣ୍ଟ ମେକାନିଜମ କରିବୁ, ତା ଆଜି ଭୁଲ ପ୍ରମାଣିତ ହେଇଛି। ଏବଂ ଏ ଚାଷୀର ମୃତ୍ୟୁ ସୂଚିତ କରୁଛି ଯେ ଏ ବ୍ୟବସ୍ଥା କିଭଳି ଫେଲ୍ ହେଇଛି। ଏବଂ ସେଥିରେ ଦେଖିବେ ଯେ ଟୋଟାଲି ଆମର ଧାନ ପ୍ରଡକ୍ସନ 193 ଲକ୍ଷ ମେଟ୍ରିକ ଟନ୍ ହେଲା ବେଳକୁ ଓଡ଼ିଶାରେ, ସରକାର କହିଥିଲେ, ଆମେ କହିନଥିଲୁ, ଏ ସରକାର କହିଥିଲେ। ତମେ ତୁଳନା କ'ଣ କରୁଛ? ତୁମେ ହିଁ କହିଥିଲ ଯେ ଆମେ ଗୋଟିଏ ଧାନ ବଞ୍ଚିତ କରିବୁନି, ଆମେ ଚାଷୀର ସବୁ ଧାନକୁ ନବୁ। ଏମଏସପିରେ ତ ଯାହା ଠକିଲ, 69 ଟଙ୍କା ଯୋଉଟା ତମେ ଘୋଷିତ ହେଲା, ତାକୁ ପୁଣି 3100 ଭିତରେ ଯୋଉ କଥା କହିଥିଲ, ତାକୁ ଚାଷୀମାନେ ସେ ପ୍ରତାରଣା ବୁଝି ସାରିଲେଣି। ତେଣୁ 193 ଲକ୍ଷ ମେଟ୍ରିକ ଟନ୍ ଧାନ ପୁରା ନବ ବୋଲି ତମେ କହିଥିଲ, ଆମେ କହିନଥିଲୁ, ଆମ ଇସ୍ତାହାରରେ ଦେଇନଥିଲୁ। ତୁମେ ହିଁ ତାକୁ ପ୍ରତିଶ୍ରୁତି ଦେଇଥିଲ, ପ୍ରତିଶ୍ରୁତିବଦ୍ଧ ଥିଲ ଏବଂ ବାରମ୍ବାର ତାକୁ ବି ଦୋହରଉଛ। ଛତିଶଗଡ଼ର ସରକାର, ସେଇ ବିଜେପିର, 133.8 ଲକ୍ଷ, ପାଖାପାଖି 140 ଲକ୍ଷ ମେଟ୍ରିକ ଟନ୍ ଧାନ ପ୍ରଡକ୍ସନ କଲାବେଳେ ସେମାନେ 100% ପ୍ରୋକ୍ୟୁରମେଣ୍ଟ କରିଛନ୍ତି। କିନ୍ତୁ ଓଡ଼ିଶାରେ କ୍ଷୋଭର କଥା, ଚାଷୀ କୂଳର ଉନ୍ନତି କରିବୁ ବୋଲି ଏବଂ ଆମେ ଓଡ଼ିଶା ଆଜି ଭାରତବର୍ଷର ପ୍ରମୁଖ ରାଜ୍ୟ ଭାବରେ ଏବଂ ଚାଷୀମାନେ ଲାଭବାନ ହେବେ, ଏ କଥାର ଡିଣ୍ଡିମ ପିଟୁଥିବା ସରକାର ଆଜି 31% ମାତ୍ର ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ଯାହା ପ୍ରଡକ୍ସନ। 15 ଦିନ ଯୋଉ ଟୋକନ ଅବଧି କହିଲେ ବଢିବା ପାଇଁ, ସରକାର ଏଇ 15 ଦିନ ଭିତରେ ବାକି ଯୋଉ ରହିଲା 69% ଧାନ କିଭଳି ପ୍ରୋକ୍ୟୁର କରିବେ, ତାକୁ ତୁରନ୍ତ ପ୍ରକାଶ କରନ୍ତୁ। ଏବଂ ତାର କି ବ୍ୟବସ୍ଥା କରିଛନ୍ତି ବ୍ୟବସ୍ଥିତ ଢଙ୍ଗରେ, ସରକାର ତୁରନ୍ତ 24 ଘଣ୍ଟା ଭିତରେ ତାକୁ ପ୍ରକାଶ କରନ୍ତୁ। ଏବଂ ଏ ଯେଉଁ ଭାବରେ ମିସମ୍ୟାଚ୍ ହେଇଛି, ଯେଉଁ ସିଷ୍ଟମକୁ ଆମେ ପି ପାସ୍, ଯୋଉଟା ଧାନ ଅଟୋମେସନ ସିଷ୍ଟମ, ଯେଉଁ ଡିଜିଟାଇଜ ପ୍ରୋକ୍ୟୁରମେଣ୍ଟ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବେଳେ ଏବଂ ଯେଉଁଥିପାଇଁ 2016ରେ ଓଡ଼ିଶାକୁ, ସେତେବେଳେ ଏଇ ଏନ୍ଡିଏର ସରକାର ରହିଛି ଏବଂ ଇ ଗଭର୍ଣ୍ଣାନ୍ସ ପାଇଁ ଶ୍ରେଷ୍ଠତ୍ୱ ପୁରସ୍କାର ଓଡ଼ିଶାକୁ ମିଳିଥିଲା। ତେଣୁ ତୁମେ ଯେଉଁ ବ୍ୟବସ୍ଥା, ପ୍ରତିବର୍ଷ ତାର ଇମ୍ପ୍ରୁଭମେଣ୍ଟ ହୁଏ ଏବଂ ଡବଲ ଇଞ୍ଜିନ ସରକାରରେ ତମର ଯେଉଁ କମିଟମେଣ୍ଟ ଅଛି, ତାକୁ ବ୍ୟବସ୍ଥିତ କରିବା ପାଇଁ ଯୋଉଟା କହିଲି, ଗୋଟେ କ୍ରିୟାଶୀଳ ଶକ୍ତିଶାଳୀ ସିଷ୍ଟମ କରିବା ପାଇଁ, you are failed in that. ଏ ଚାଷୀର ଯୋଉ ମୃତ୍ୟୁ ହେଲା ଏବଂ ଚାଷୀମାନେ ଆଜି ଯୋଉ ଅଭାବନୀୟ, ଅକଥନୀୟ, ଖୋଲା ଆକାଶ ତଳେ, ଯୋଉଥିପାଇଁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରିଥିଲେ, ସେ କଥାକୁ ଉତ୍ଥାପିତ କରିଥିଲେ, ସେଥିରେ ଏ ଚାଷୀ କୂଳର ଭରସା ଏ ଗାଲୁଗପ ମାରୁଥିବା ସରକାର ଠାରୁ ତୁଟିଗଲାଣି ଏବଂ ସରକାର ଉତ୍ତରଦାୟୀ ଏଥିପାଇଁ ରହିବା ଦରକାର, ସରକାରଙ୍କର ଜବାବଦେହିତ୍ୱ ରହିବା ଦରକାର ଏବଂ ତୁରନ୍ତ 24 ଘଣ୍ଟା ଭିତରେ କୋଉଠୁ କେବେ ଏଇ ଯୋଉ ବକେୟା ଧାନ ଉଠେଇବେ, ତାର ବ୍ୟବସ୍ଥା କରିବା ଦରକାର। ଏବଂ ଏ ଚାଷୀ ମୃତ୍ୟୁ ପାଇଁ କିଏ ଦାୟୀ ରହିବ, ଏଥିପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ନିଜେ ବଡ଼ ବଡ଼ କଥା କହୁଥିବା ମନ୍ତ୍ରୀ ଏଥିପାଇଁ ଦାୟିତ୍ୱରୁ ନିଜେ ନେଇକି ନୈତିକତା ଦୃଷ୍ଟିରୁ ଅପସରି ଯିବେ କି ବୋଲି ବିଜୁ ଜନତା ଦଳ ଆଜି ପ୍ରଶ୍ନ କରୁଛି। ଡକ୍ଟର ଲେଲିନ ମହାନ୍ତି। ବନ୍ଧୁଗଣ, ବରିଷ୍ଠ ନେତା ମାନନୀୟ ଭାଇସ୍ ପ୍ରେସିଡେଣ୍ଟ ବିଜୁ ଜନତା ଦଳର ଆପଣଙ୍କ ସାଙ୍ଗରେ ଡିଟେଲ ଚର୍ଚ୍ଚା କଲେ ଆଜିକାର ଯୋଉ ସମସ୍ୟା ଉପରେ। ବନ୍ଧୁଗଣ, ଗତକାଲି ଆମେ ଆଜି ଆପଣଙ୍କ ପାଖରେ ଦୁଇଟି କ୍ଲିପ୍ ଦେଖେଇଲୁ। ଆପଣଙ୍କର ପ୍ରତ୍ୟେକ ମିଡିଆ ଆମେ ରେସ୍ପେକ୍ଟ କରୁ। ଆପଣ ସମସ୍ତେ ଚାଷୀ ଭାଇଙ୍କ ପାଇଁ ଆପଣ ଆପଣଙ୍କର ଯୋଉ ପାର୍ଟଟି କରୁଛନ୍ତି। ଆମ ପାଖରେ ଦୁଇଟି କ୍ଲିପ୍ ଥିଲା, ଆମେ ତାକୁ ଆଜି ପରିବେଶିତ କରିଛୁ। କିନ୍ତୁ ଗୋଟିଏ ଜିନିଷ ପ୍ରମାଣିତ ହେଉଛି ଯେ ଏ ସରକାର ଯାହା କୁହନ୍ତି, ତା କେବେ ହେଲେ ବି କରିପାରନ୍ତି ନାହିଁ। ଗତକାଲି ଯୋଉ ଗୋଟିଏ କ୍ଲିପ୍ ଆମେ ଦେଖେଇଲୁ, ମାନନୀୟ ମନ୍ତ୍ରୀ ଏ ବିଭାଗର, ତାଙ୍କ ପୂର୍ବ ପରଫରମାନ୍ସ ଉପରକୁ ତ ଆମେ ଯିବାଟା ଚାହୁଁନାହୁଁ, କିନ୍ତୁ ଯୋଉ ଯୋଉ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ଗତକାଲି ଯେ ଆମେ ଅମୁକ ଜିନିଷ କରୁଛୁ, ତମୁକ କରୁଛୁ, ଟାର୍ଗେଟ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ତାଙ୍କର ମନ୍ତବ୍ୟ ଗତକାଲି, ଅତି ଦୁଃଖର ସହ ମୁଁ କହିବି ଯେ ମିଛ କଥା ପୁଳେ କହିଲେ। ଆପଣ ମତେ ନିଜେ, ଆପଣ ଯେତେବେଳେ ଜାଣିବେ ଯେ ଏପର୍ଯ୍ୟନ୍ତ ଯୋଉ 19 ଲକ୍ଷ ଚାଷୀ ରେଜିଷ୍ଟର ହେଇଥିଲେ, ତା ଭିତରୁ 1.5 ଲକ୍ଷ ଚାଷୀ ଡିରେଜିଷ୍ଟର କରାଗଲା, ତାର ଉତ୍ତର ମନ୍ତ୍ରୀଙ୍କ ପାଖରେ ନାହିଁ। ଆପଣ ଭାବନ୍ତୁ, ଟୋକନ ଯୋଉଟା ଦବା କଥା ଟାଇମରେ, ଇଭେନ ଯିଏ ଯାହାଙ୍କର ମୃତ୍ୟୁ ହେଲା, ଆମ ଗହଣରେ ଯିଏ ନାହାନ୍ତି, ନାରାୟଣ ରାଜନଗରର, ତାଙ୍କୁ ମଧ୍ୟ ଟୋକନ ପାଇଁ ଡକାଯାଇଥିଲା। ସେ କିନ୍ତୁ ଯାଇକରି ହନ୍ତସନ୍ତ ହେଇକରି ମରିଲେ। ଟୋକନ କୋଉଠି ଠିକ ସେ ଦିଆଯାଉ ନାହିଁ। ପେମେଣ୍ଟ, ପ୍ରୋକ୍ୟୁରମେଣ୍ଟ ପରେ ପେମେଣ୍ଟ ପାଇବା ପାଇଁ ପ୍ରାୟ 3ରୁ 4 ସପ୍ତାହ ଅପେକ୍ଷା କରିବାକୁ ପଡୁଛି। ଏବଂ ସବୁଠାରୁ ବଡ କଥା, କଟନୀ ଛଟନୀ ଯାହାକୁ ନେଇକିରି ମନ୍ତ୍ରୀ ଅତି ତୁମି ତୋଫାନ କରିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ, କଟନୀ ଛଟନୀ ବ୍ୟାପକ ଭାବେ ହଉଛି। ଆଉ ସବୁଠାରୁ ବଡ କଥା ଯେ ଆମେ କେବଳ ଗୋଟିଏ ନିର୍ଯାସରେ, ଯାହା ବରିଷ୍ଠ ନେତା ଶ୍ରୀ ଦେବୀ ପ୍ରସାଦ ମିଶ୍ର କହିଲେ, କଟନୀ ଛଟନୀ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଷ୍ଟେପ ଏ ରାଜ୍ୟ ସରକାର ବର୍ତ୍ତମାନ ଯାହା ନଉଛି, ଡବଲ ଇଞ୍ଜିନର ସରକାର, ଇଏ ଚାଷୀ କୂଳଙ୍କ ହିତ ପାଇଁ ନୁହେଁ। ଗତକାଲି କେବଳ ପୁଳେ ମିଛ କହିଛନ୍ତି, ଯାହାର ବାସ୍ତବ ଯୋଉ ମାନେ ଆପଣ ରୂପଟି ଆପଣ ସେକେଣ୍ଡ କ୍ଲିପରେ ଦେଖିଲେ, ଯୋଉଠି ଜଣେ ଚାଷୀ ଗୋଟେ ସିଷ୍ଟମ ଦ୍ୱାରା ପ୍ରତ୍ୟେକ ଷ୍ଟେଜରେ ହାରାସ ହେଇଛି। ସେ ମିଲରଙ୍କ ଦ୍ୱାରା ହାରାସ ହେଇଛି, ତାଙ୍କର ସୋସାଇଟି ଦ୍ୱାରା ହାରାସ ହେଇଛି, ସିଷ୍ଟମ ଦ୍ୱାରା ହାରାସ ହେଇଛି, ତାଠୁ କଟନୀ ଚଟନି କରାଯାଇଛି, ଅଲ୍ଟିମେଟଲି ସେ ମୃତ୍ୟୁବରଣ କରିଛି। ବନ୍ଧୁଗଣ, ଏ ଯୋଉ ମୃତ୍ୟୁ ଆଜି ହେଇଛି ଭାଇ ତ୍ରିଲୋଚନଙ୍କର, ୟା ପାଇଁ ମନ୍ତ୍ରୀ ଯିଏ କୃଷ୍ଣଚନ୍ଦ୍ର ପାତ୍ର ୟା ପାଇଁ ଦାୟୀ। ମିଛ କହିକିରି ରାଜ୍ୟ ଯାକା ଲୋକଙ୍କୁ ମତିଭ୍ରମ କରି ଏବଂ ଗତକାଲି ସର୍ବଶ୍ରେଷ୍ଠ ମିଛ ଗୋଟେ କହି ସେ ଯୋଉ ଲୋକଙ୍କୁ ମାନେ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲେ, ଆଜି ତାର ବାସ୍ତବତା ଓଡ଼ିଶା ଦେଖିଛି। ଯିଏ ମନ୍ତ୍ରୀ, ଆଟଲିଷ୍ଟ ତାଙ୍କର ଟିକେ ଲାଜ ଥିଲେ ସେ ଦୟା ନ କରନ୍ତୁ। ଟିକେ ଯଦି ଲାଜ ଥିବ, ରାଜ୍ୟ ପ୍ରତି କମିଟମେଣ୍ଟ ଥିବ ଡବଲ ଇଞ୍ଜିନର, ଆଜି ସେ ରିଜାଇନ କରିବା ଦରକାର। ଆମେ ଏ ଆଶା ରଖୁଛୁ ଯେ ଚାଷୀ କୂଳକୁ ଯୋଉ ହତାଶ କରିବା ପାଇଁ ଏ ସରକାର ଚେଷ୍ଟା କରୁଛି, ଆମେ ତ ତାକୁ କରେଇ ଦବୁ ନାହିଁ। 2 ଦିନ ତଳେ ଯୋଉ ରାଲି ହେଇଥିଲା, ଆପଣ ଦେଖିଥିବେ ଯେ ଲୋକଙ୍କର କେତେ ଅକୁଣ୍ଠ ସମର୍ଥନ, ଚାଷୀ ଭାଇମାନଙ୍କର କେତେ ଅକୁଣ୍ଠ ସମର୍ଥନ। ଆମେ ଆଶା କରିବା, ଯୋଉ ବାସ୍ତବରେ ଯୋଉ ପିକ୍ଚର ଆସୁଛି, ଆପଣମାନେ ତ ଦେଖାଉଛନ୍ତି, ବାସ୍ତବ କ୍ଷେତ୍ରରେ ଯୋଉ ମୃତ୍ୟୁ ଆଜି ହେଇଛି, ଦୁଇଟି ଜିନିଷ ପ୍ରମାଣିତ କରୁଛି, ଏ ଡବଲ ଇଞ୍ଜିନର ସିଷ୍ଟମ ଫେଲ କରିଛି, ସମସ୍ତଙ୍କୁ ଠକୁଛି। ଦ୍ୱିତୀୟ, ଏ ମୃତ୍ୟୁ ପାଇଁ ଏବେକାର ଯିଏ ମନ୍ତ୍ରୀ ଅଛନ୍ତି, ସମବାୟ ମନ୍ତ୍ରୀ, ସେ ରିଜାଇନ ପାଇଁ ନୁହେଁ, ତାଙ୍କୁ ବରଖାସ୍ତ କରିବେ ଯଦି ତାଙ୍କର ଦମ ଅଛି। ଧନ୍ୟବାଦ। ଆପଣମାନେ ସବୁ ଆସିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କୁ ଜଣା ଅଛି ତ ସମସ୍ତଙ୍କୁ, ରାଜ୍ୟସଭା ନୋଟିଫିକେସନ ହେଇଛି। ସମସ୍ତେ ମିଡିଆ ଫ୍ରେଣ୍ଡସ୍ ମାନେ ଅବଗତ ଅଛନ୍ତି, ଜନସାଧାରଣ ବି ଜାଣିଛନ୍ତି। ତେଣୁ ରାଜ୍ୟସଭା ନିର୍ବାଚନ ନିର୍ଦ୍ଧାରିତ ଯୋଉ କ୍ୟାଲେଣ୍ଡର ହେଇଛି, ସେଥିରେ ଅନୁଷ୍ଠିତ ହେବ। ସେ ଯଦି ଅପେକ୍ଷା କରିଛନ୍ତି, ସେଥିରେ ନବୀନ ବାବୁ ନିଷ୍ପତ୍ତି ନେବେ, କେବେ ଦେଖା କରିବେ କି କେତେବେଳେ ଦେଖା କରିବେ କି ନ କରିବେ, ଏବଂ ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁ ନବୀନ ବାବୁ ଲୋକଙ୍କୁ ଦେଖା କରନ୍ତି, ବିଭିନ୍ନ ଦଳର ନେତାଙ୍କୁ ବି ଦେଖା କରନ୍ତି, ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ଏପରି ରିମୋଟ ଏରିଆରୁ ଗାଁର ଲୋକ ବି ତାଙ୍କ ଅଭିଯୋଗ ଆଣିକି ଦେଖା କରନ୍ତି। ତେଣୁ ସେ ସମ୍ପର୍କରେ ସେ ନିଷ୍ପତ୍ତି ନେବେ। ମହାନଦୀ ଟ୍ରିବ୍ୟୁନାଲ କମିଟି ଆସୁଛନ୍ତି, ଭାବୁଛନ୍ତି କି ଆପଣମାନେ ବାରମ୍ବାର ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି, ସ୍ପଷ୍ଟ ବାହାରିବ, ଆପଣ ସମାଧାନ କୁହାଯାଉଛି ଟ୍ରିବ୍ୟୁନାଲ କମିଟି? ଏଥିରେ ହେଉଛି ଯେ କେତେ ଆନ୍ତରିକତା ଅଛି। ଏଥିରେ ପ୍ଲେୟର ହେଉଛନ୍ତି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆଉ ଛତିଶଗଡ଼ ସରକାର। ତେଣୁ ଟ୍ରିପଲ ଇଞ୍ଜିନର ସରକାର ବର୍ତ୍ତମାନ ଅଛି। ଯେତେବେଳେ 16ରେ ଆମେ ଆପୋଷ ଆଲୋଚନା କରିଥିଲୁ, ନବୀନଜୀ, ଡକ୍ଟର ରମଣ ସିଂ ଏବଂ ଉମା ଭାରତୀଙ୍କ ମଧ୍ୟସ୍ଥିତାରେ ହେଇଥିଲା, ମୁଁ ବି ସେଠି ପ୍ରେଜେଣ୍ଟ ଥିଲି ଓଡ଼ିଶାର ପ୍ରତିନିଧି ହିସାବରେ। ଏବଂ ଆମେ ସେତେବେଳେ ନବୀନଜୀ କହିଥିଲେ ସିଧାସଳଖ ଭାବରେ ଯେ ଯାହା କନଷ୍ଟ୍ରକ୍ସନ ଯେଉଁ ପର୍ଯ୍ୟାୟରେ ଅଛି, ତାକୁ ବନ୍ଦ କର। ଆମ ତିରୋଟ ସମୟରେ ପାଣି ଏବଂ ଆମର ଅନ୍ୟ ସମୟରେ ଯେଉଁ ପାଣି, ଫ୍ଲୋ ଅଫ୍ ୱାଟର ଯେତିକି ଓଡ଼ିଶାର ମିନିମମ୍ ରିକ୍ୱାରମେଣ୍ଟ, ଏବଂ ଆମର ଯେଉଁ ଧାରାବାହିକ ଭାବରେ କୋଡିଫାଇଡ୍ ଏଗ୍ରିମେଣ୍ଟ ନଥିଲେ ବି ଆମେ ଯେଉଁଭଳି ପରମ୍ପରାଗତ ଏବଂ ଆମେ ଯେଉଁଭଳି ଭାବରେ ଗୋଟେ ଏଗ୍ରିଡ୍ ନର୍ମସରେ ଆମର ଯେଉଁ ପରିଚାଳନା ହୁଏ ଜଳ, ବର୍ଷା ଦିନେ ହୁଏ, ତିରୋଟ ସମୟରେ ବିଶେଷ କରି ଆମର ପ୍ରୋବ୍ଲେମ, ତାକୁ ହିଁ ଯେଉଁ ପରିଚାଳନା ହୁଏ, ଏକ ବନ୍ୟା ନିୟନ୍ତ୍ରଣ ପାଇଁ ବର୍ଷା ଦିନ ହୁଏ, ତା ବିଷୟରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବା। କିନ୍ତୁ ତାହା ଭ୍ରୂକ୍ଷେପ କଲେନି, ଉମା ଭାରତୀକି ବି ହସ୍ତକ୍ଷେପ କଲେନି। ତାଙ୍କୁ ଯେତେବେଳେ ଅନୁରୋଧ କରାଗଲା, ନବୀନଜୀ ବି କହିଲେ, ଉମା ଭାରତୀ କହିଲେ ଯେ ସେ ଆମ କଥା ଶୁଣୁନାହାନ୍ତି, ଅସହାୟତା ପ୍ରକାଶ କଲେ। ତାପରେ ଆମେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିଠି ଦେଲେ, ଅନୁରୋଧ କଲେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ସେ ବି କଲେ ନାହିଁ ଏବଂ ସେଥିପାଇଁ ଆମେ ଆପେକ୍ସ କୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟରେ ସେଥିପାଇଁ ଯାହା ଆଉ ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଗୋଟେ ଟ୍ରିବ୍ୟୁନାଲ ପାଇଁ ଆବେଦନ ହେଲା ଏବଂ ଟ୍ରିବ୍ୟୁନାଲ ବହୁ ଶୁଣାଣି କରିସାରିଲାଣି। ଏବଂ ଏପରିକି ଆମେ ଦେଖିଛେ, ଯେଉଁମାନେ ବାହା ବାହା କରୁଥିଲେ, ମହାନଦୀ ପାଇଁ ଥଟ୍ଟା କରୁଥିଲେ ବିଜେଡି ସରକାରକୁ, ସେମାନେ ଆସିଲା ପରେ ବି ତାଙ୍କର ଟ୍ରିବ୍ୟୁନାଲର ଚେୟାରମ୍ୟାନ ବେଲା ତ୍ରିବେଦୀ ଯେ ଅଛନ୍ତି, ଖାନବିଲକରଙ୍କ ରିଟାୟାରମେଣ୍ଟ ପରେ ସେଥିରେ ବି ବହୁ ବିଳମ୍ବିତ କଲେ। ଏବଂ ତାପରେ ବର୍ତ୍ତମାନ ଯୋଉ ଶୁଣାଣି ଶେଷ ପର୍ଯ୍ୟାୟରେ ଆମର ଟ୍ରିବ୍ୟୁନାଲର ତାରିଖ ଅଛି, ତାର ଅବଧି ବଢିବ କି କଣ ହବ, ସେ ବିଷୟରେ ସନ୍ଦିହାନ ସମସ୍ତେ ଏବଂ ସେଥିପାଇଁ ବି ଆନ୍ତରିକତା ନାହିଁ। ତେଣୁ ଏ ଶେଷ ପର୍ଯ୍ୟାୟରେ ଆସିଛନ୍ତି, ସେଥିରେ କଣ ଯାଉଛନ୍ତି, ତା ନିଷ୍କର୍ଷ କଣ ହବ, ଏ 5 ଦିନ ଭିଜିଟ୍ ପରେ ହିଁ ଜଣାଯିବ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଯେଭଳି ଭାବରେ ଆନ୍ତରିକତାର ସହିତ ଆମ ଦାବିକୁ ଉତ୍ଥାପିତ କରିବା ସହିତ ଏବଂ ଟ୍ରିବ୍ୟୁନାଲ ହିୟରିଂ ଗୁଡ଼ିକ ନେଇକରି ଯିବା କଥା, କିମ୍ବା ଅଲ୍ଟରନେଟିଭଲି ତମେ ଯଦି କହୁଛ ଆପୋଷ ଡିସେମ୍ବର ବି, ମୁଁ କହିଥିଲି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଡିସେମ୍ବରରୁ ଆଜି ଆସି ହେଲାଣି ଫେବୃଆରୀ ଏଣ୍ଡ, କିନ୍ତୁ ଏ ବିଷୟରେ କୌଣସି ନିଷ୍କର୍ଷ ବାହାରି ପାରୁନି। ଏଇଟା ହେଉଛି ଗଭୀର କ୍ଷୋଭର ବିଷୟ ଏବଂ 15ଟି ଜିଲ୍ଲାର ଲୋକ, ଚାଷୀ ଏବଂ ଜନଜୀବନ, ଜୀବନ ଜୀବିକା ଯାହା ଉପରେ ନିର୍ଭରଶୀଳ, ସମସ୍ତେ ଆଜି ସନ୍ତ୍ରସ୍ତ, ସନ୍ଦିହାନ ଅବସ୍ଥାରେ ଅଛନ୍ତି। ତାକୁ ଏ ସରକାର ଜବାବ ଦେବାକୁ ପଡ଼ିବ।